ବିଦେଶରେ ମାସିକ 1 ଲକ୍ଷ ଟଙ୍କା ଦରମା ଛାଡ଼ି ଫେରି ଆସିଥିଲେ ଗାଁକୁ। ଗାଁରେ ଆରମ୍ଭ କରିଥିଲେ ଚାଷ କାର୍ଯ୍ୟ। ଦୀର୍ଘ 10 ବର୍ଷ ଧରି କେନିଆରେ ଚାକିରି କରୁଥିବା ଜ୍ୟୋତିରଞ୍ଜନ ଜେନା COVID-19 ସମୟରେ ଫେରି ଆସିଥିଲେ ଜନ୍ମମାଟି ଆଠଗଡ଼ ବ୍ଲକ ଖୁଣ୍ଟୁଣି ଗ୍ରାମକୁ। ମାତ୍ର 1 ଏକର ଜାଗାରେ ଆରମ୍ଭ କରିଥିଲେ ସଜନା, ପିଜୁଳି, କୋଳି, ଭଣ୍ଡା, ବାଇଗଣ ଚାଷ। ନିଜେ ଖତ ପ୍ରସ୍ତୁତ କରିବା ସହିତ ନିଜେ ଜମିରେ କାମ କରି ବେଶ୍ ଖୁସି ଥିବା କହନ୍ତି ଜ୍ୟୋତିରଞ୍ଜନ। ମୁଁ ପୁରା 100% ଅର୍ଗାନିକ୍ ଚାଷ ଇଏ କରୁଛି, ଯେଉଁଟାକି ପ୍ରାକୃତିକ କ୍ଷତି କହୁଛନ୍ତି ବା ଜିରୋ ବଜେଟ୍ କ୍ଷତି କହୁଛନ୍ତି, ମୁଁ ଅର୍ଗାନିକ୍ରେ ୟାକୁ ସବୁ କରୁଛି। ଯେକୌଣସି ରୋଗ ପାଇଁ ଆପଣ ଯାହା ବି ପରିବା କି ଯାହା ଫ୍ରୁଟ୍ ଆପଣ ବଜାରରୁ ଖାଉଛନ୍ତି ସେସବୁ କେମିକାଲ ଯୁକ୍ତ କି ସାର ଔଷଧ ଏଥିରେ ସବୁ ଦିଆହେଉଛି। ଇଏ ସାର ଔଷଧରେ ଏଥିରେ କିଛି ହିଁ ନାହିଁ, ଯାହା ସବୁ ପ୍ରାକୃତିକ ଆପଣଙ୍କର ଜୀବାମୃତ ହେଲା ଆଉ ଜିଆ ଖତ ହେଲା ଏଇଗୁଡ଼ା ସବୁ ଦିଆହେଇକି କରାହେଉଛି। କେଇ ବର୍ଷ ପୂର୍ବରୁ ଯେଉଁ ଜମି ପଡ଼ିଆ ପଡ଼ିଥିଲା ହାତୀ ପୋଲ ଯାତାୟତ କରୁଥିଲେ, ଆଜି ସେହି ସ୍ଥାନ ସବୁଜିମା ଭରା କରିପାରିଛନ୍ତି ଯୁବ ଚାଷୀ ଜ୍ୟୋତିରଞ୍ଜନ। ଫଳ ଓ ପନିପରିବା ଫସଲରେ ଭରିଛି ଜମି, ଯିଏ ଦେଖୁଛି ଘଡ଼ିଏ ଚାହିଁ ରହୁଛି। ବିଦେଶରେ ଚାକିରି ଛାଡ଼ି ସଫଳ ଚାଷୀ ବନିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ବନିଯାଇଛନ୍ତି ଜ୍ୟୋତିରଞ୍ଜନ। ମାଟି ପାଣି କାଦୁଅରେ ନିଜେ ଚାଷ କରି ସ୍ୱାବଲମ୍ବିକ ହେବା ଜ୍ୟୋତିରଞ୍ଜନ ଆଠଗଡ଼ ଅଞ୍ଚଳ ପାଇଁ ପାଲଟିଛନ୍ତି ଚର୍ଚ୍ଚାର ବିଷୟ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।